ବାରିପଦା ପାଇଁ ଗୌରବ ଆଣିଛନ୍ତି ହରିଶ ଆଉ ବିକାଶ। ଟାର୍ଗେଟ୍ ବଲ୍ କ୍ରୀଡ଼ାରେ ପାରଦର୍ଶିତା ଦେଖାଇ ଜାତୀୟ ସ୍ତରରେ କମାଇଛନ୍ତି ପ୍ରସିଦ୍ଧି। ପ୍ରଥମେ ୟୁପି ଏବଂ ପରେ ତେଲେଙ୍ଗାନାରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରି ସଫଳ ହେବା ପରେ ଏବେ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ହୋଇଛନ୍ତି ଚୟନ। ଅଗଷ୍ଟ 4-9 ଯାଏଁ ଢାକାରେ ଆୟୋଜିତ ଆଚିଭର୍ସ କପ୍ 2022ରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ କରିଛନ୍ତି ଯାତ୍ରା। ଓଡ଼ିଶାର ଅନ୍ୟ ଦୁଇ ଖେଳାଳିଙ୍କ ସହିତ ମୟୂରଭଞ୍ଜର ବିକାଶ ଦାସ ଓ ହରିଶ୍ଚନ୍ଦ୍ର ହାତୀ ଭାରତୀୟ ଦଳରେ ସାମିଲ ହୋଇଥିବାରୁ ସୃଷ୍ଟି ହୋଇଛି ଖୁସିର ମାହୋଲ। ଟାର୍ଗେଟ୍ ବଲ୍ ଆସୋସିଏସନ୍ ଅଫ୍ ଓଡ଼ିଶାର ସମ୍ପାଦିକା ରାଗିଣୀ ମିତ୍ର କହିଛନ୍ତି, ଜୁନିୟର ଟିମ୍ରେ ମୟୂରଭଞ୍ଜର ଦୁଇ ଖେଳାଳିଙ୍କ ସହିତ ଓଡ଼ିଶାରୁ 4 ଖେଳାଳି ଟାର୍ଗେଟ୍ ବଲ୍ ଆଚିଭର୍ସ କପ୍ରେ ଭାଗ ନେବାକୁ ମୋ ସହିତ ଆସିଛନ୍ତି। ଓଡ଼ିଶା ଟାର୍ଗେଟ୍ ବଲ୍ ଆସୋସିଏସନ୍ ଠୁ ଆମକୁ ନେଇକି ଯାଉଛୁ 4 ପିଲା। ଆମର ଗସ୍ତ କରିଛୁ, ଟାର୍ଗେଟ୍ ବଲ୍ ଆସୋସିଏସନ୍ ଅଫ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି, ବିଟିଏକୁ ରିପ୍ରେଜେଣ୍ଟ କରୁଛି ବାଂଲାଦେଶ ଢାକାରେ। ବିକାଶ ରଞ୍ଜନ ଆଣ୍ଡ ହରିଶ ଚନ୍ଦ୍ର ଫ୍ରମ୍ ଜୁନିୟର। ଅନ୍ତର୍ଜାତୀୟ ମ୍ୟାଚ୍ ପୂର୍ବରୁ ଚାଲିଛି ଅଭ୍ୟାସ। ସାଥୀ ଖେଳାଳିଙ୍କ ସହିତ କଠିନ ସାଧନା କରୁଛନ୍ତି ବିକାଶ ଓ ହରିଶ। 12 ଖେଳାଳିଙ୍କ ମେଳରେ ବଲ୍କୁ ଲକ୍ଷ୍ୟସ୍ଥଳ ଦେଖାଇବା ପାଇଁ ଜୋରଦାର ପ୍ରୟାସ ହେଉଛି। 2012 ଭାରତରୁ ଜନ୍ମଲାଭ କରିଥିବା ଏହି ସମ୍ଭାବନାପୂର୍ଣ୍ଣ ଖେଳକୁ ବିଶ୍ୱବ୍ୟାପୀ କରାଇବାରେ ଫିଟ୍ ଇଣ୍ଡିଆ ଯେଉଁ ପରିକଳ୍ପନା କରିଥିଲା ତାକୁ ସାକାର ରୂପ ଦେଇଛନ୍ତି ମୟୂରଭଞ୍ଜର ଏହି ଦୁଇ ଖେଳାଳି। ଭାରତ ପାଇଁ ପ୍ରଥମ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଖେଳୁଥିବା ବିକାଶ ଓ ହରିଶ କହନ୍ତି, 2021 ପ୍ରଥମ କରି ଖେଳ ବିଷୟରେ ଜାଣିଲୁ। ୟୁପି ତେଲେଙ୍ଗାନା ପରେ ଏବେ ବାଂଲାଦେଶ ପଡ଼ିଆରେ ଖେଳିବାର ସୁଯୋଗ ମିଳିଛି। ଆଗାମୀ ଦିନରେ ଚାମ୍ପିଅନସିପ୍ ଖେଳିବାର ଲକ୍ଷ୍ୟ ରହିଛି। ପ୍ରଥମଥର ତ ପାଇଁ ଆମେ ଟାର୍ଗେଟ୍ ବଲ୍ ସମ୍ପର୍କରେ 2021 ଆମେ ହେଉଛି ସଂସ୍ପର୍ଶରେ ଆସିଥିଲୁ। ତାପରେ ଧୀରେ ଧୀରେ ପ୍ରାକ୍ଟିସ୍ କ୍ରମେ ହେଉଛି ପ୍ରଥମେ ଆମେ ନ୍ୟାସନାଲ୍ ଟିମ୍ ଓଡ଼ିଶା ତରଫରୁ ଖେଳିବା ପାଇଁ ଚାନ୍ସ ପାଇଥିଲୁ। ତ ପ୍ରଥମ ଖେଳ ଆମେ ଖେଳିଥିଲେ ୟୁପିରେ, ଏବଂ ତାପରେ ଆମେ ଜୁନିୟର ଟିମ୍ ପାଇଁ ହାଇଦ୍ରାବାଦ ମଧ୍ୟ ଖେଳିବା ପାଇଁ ଯାଇଥିଲୁ। ହାଇଦ୍ରାବାଦ ଟିମ୍ର ମୁଁ ଅଧିନାୟକତ୍ୱ କରି ହାଇଦ୍ରାବାଦ ଟିମ୍ରେ ଆମେ ଓଡ଼ିଶା ତରଫରୁ ପ୍ରଦର୍ଶନ କରିଥିଲୁ, ଏବଂ ସେଠାରୁ ହେଉଛି ମୁଁ ଏବଂ ମୋର ସାଥୀ ହରିଶ୍ଚନ୍ଦ୍ର ହାତୀ ଆମେ 2 ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହୋଇଛୁ। ଆମେ ଆଶାବାଦୀ ଅଛୁ ଯେ ଭଲ ପ୍ରଦର୍ଶନ କରି ମ୍ୟାଚ୍ ଜିତିକି ଆସିବା। ଟାର୍ଗେଟ୍ ବଲ୍ ଭଳି କ୍ରୀଡ଼ାରେ ଗୋଟିଏ ବର୍ଷର ସମ୍ପୃକ୍ତି ବିକାଶ ଓ ହରିଶଙ୍କ ଜୀବନରେ ଆଣିଦେଇଛି ବଡ଼ ଏକ ପରିବର୍ତ୍ତନ। ଆଗାମୀ ସମୟରେ ସେମାନଙ୍କର ବିକାଶ ସହିତ ବେଶ୍ ଆଦୃତ ହେବ ଏହି ଖେଳ। ମୟୂରଭଞ୍ଜ ବାରିପଦାରୁ କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହିତ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।